ଓମ୍ଙ୍କ ନିୟମ। 1827 ମସିହାରେ ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ୍ ଓମ୍ ଖଣ୍ଡିଏ ଧାତବ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଓ ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ୍ ସ୍ରୋତ ମଧ୍ୟରେ ଥିବା ସମ୍ପର୍କକୁ ପରୀକ୍ଷାମୂଳକ ଭାବେ ଅନୁଧ୍ୟାନ କରିଥିଲେ। ସେ ପରୀକ୍ଷାରୁ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ୍ ସ୍ରୋତ ସହ ସମାନୁପାତି। ଏହାକୁ ଓମ୍ଙ୍କ ନିୟମ କୁହାଯାଏ। ଖଣ୍ଡିଏ ନିର୍ଦ୍ଦିଷ୍ଟ ଧାତବ ତାର ଓ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ସମୀକରଣରେ ଆର୍ ଏକ ସ୍ଥିରାଙ୍କ। ଏହାକୁ ତାରର ପ୍ରତିରୋଧ ବା ରେଜିଷ୍ଟାନ୍ସ କୁହାଯାଏ। ପ୍ରତିରୋଧ ପରିବାହୀର ଏକ ଗୁଣ। ଏହା ଯୋଗୁଁ ପରିବାହୀରେ ଚାର୍ଜ ପ୍ରଭାବ ଧିମେଇ ଯାଏ। ଓମ୍ଙ୍କ ନିୟମ ବା ସମୀକରଣ ଅନୁସାରେ ଆର୍ ଇଜ୍ ଇକ୍ୱାଲ୍ ଟୁ ଭି ବାଇ ଆଇ। ଯଦି କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ୍ ବିଭବାନ୍ତର ୱାନ୍ ଭି ହୁଏ ଏବଂ ସେଥିରେ ୱାନ୍ ଏ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଥାଏ, ତେବେ ପରିବାହୀର ପ୍ରତିରୋଧ ଆର୍ ହେବ ୱାନ୍ ଓମ୍। ଏଥିରୁ ଜଣାଗଲା ଯେ ୱାନ୍ ଓମ୍ ଇଜ୍ ଇକ୍ୱାଲ୍ ଟୁ ୱାନ୍ ଭୋଲ୍ଟ ବାଇ ୱାନ୍ ଏମ୍ପିୟର। ଆହୁରି ମଧ୍ୟ ସମୀକରଣ ଅନୁସାରେ ଆଇ ଇଜ୍ ଇକ୍ୱାଲ୍ ଟୁ ଭି ବାଇ ଆର୍। ସମୀକରଣରୁ ଜଣାପଡୁଛି ଯେ ଏକ ନିର୍ଦ୍ଦିଷ୍ଟ ବିଭବାନ୍ତର ଭି ପାଇଁ ବିଦ୍ୟୁତ୍ ପ୍ରବାହ ପରିବାହୀର ପ୍ରତିରୋଧ ଆର୍ ସହ ପ୍ରତିଲୋମାନୁପାତି। ବିଭବାନ୍ତରକୁ ସ୍ଥିର ରଖି ପ୍ରତିରୋଧକୁ ଦ୍ୱିଗୁଣ କଲେ ବିଦ୍ୟୁତ୍ ପ୍ରବାହ ଅଧା ହେବ। ବେଳେବେଳେ ପରିପଥରେ ବିଦ୍ୟୁତ୍ ପ୍ରବାହକୁ କମ୍ ବା ବେଶୀ କରି ନିୟନ୍ତ୍ରଣ କରିବା ଦରକାର ପଡ଼େ। ଏଥିପାଇଁ ପରିପଥରେ ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ୍ ନାମକ ଏକ ବିଦ୍ୟୁତ୍ ଉପକରଣ ବ୍ୟବହାର କରାଯାଏ। ତୁମେ ଜାଣିଛ ଯେ ପରିବାହୀରେ ଇଲେକ୍ଟ୍ରନ୍ ଗତିରୁ ବିଦ୍ୟୁତ୍ ପ୍ରବାହ ସୃଷ୍ଟି ହୁଏ। ମାତ୍ର ପରିବାହୀରେ ରହିଥିବା ବହୁ ସଂଖ୍ୟକ ପରମାଣୁ ଯୋଗୁଁ ଇଲେକ୍ଟ୍ରନ୍ ଗୁଡ଼ିକ ଅବାଧ ଭାବେ ଗତି କରିପାରନ୍ତି ନାହିଁ, ଅର୍ଥାତ୍ ଇଲେକ୍ଟ୍ରନ୍ ଗୁଡ଼ିକର ଗତି ପ୍ରତିରୋଧର ସମ୍ମୁଖୀନ ହୁଏ। ପ୍ରତିରୋଧର ପରିମାଣ ଉପରେ ନିର୍ଭର କରି ପଦାର୍ଥର ଶ୍ରେଣୀ ବିଭାଗ କରାଯାଇପାରେ। ଯେଉଁ ପଦାର୍ଥ ଖୁବ୍ କମ୍ ପରିମାଣର ପ୍ରତିରୋଧ ଦିଏ ତାକୁ ସୁପରିବାହୀ କୁହାଯାଏ। ଯେଉଁ ପଦାର୍ଥ କିଛି ପରିମାଣର ପ୍ରତିରୋଧ ଦେଖାଏ ତାକୁ ପ୍ରତିରୋଧୀ ବା ରେଜିଷ୍ଟର କହନ୍ତି। ଅଧିକ ପ୍ରତିରୋଧ ଦେଖାଉଥିବା ପଦାର୍ଥକୁ କୁପରିବାହୀ କହନ୍ତି। ପ୍ରତିରୋଧ ବହୁତ ବେଶୀ ହେଲେ ପଦାର୍ଥକୁ ବିଦ୍ୟୁତ୍ ରୋଧୀ କୁହାଯାଏ। କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ? ଏକା ପ୍ରକାର ତାରର ଦୈର୍ଘ୍ୟ ଦୁଇଗୁଣ ହେଲେ ବିଦ୍ୟୁତ୍ ପ୍ରବାହ ଅଧା ହୁଏ। ତାରର ପ୍ରକାର ଓ ଦୈର୍ଘ୍ୟ ସମାନ ଥାଇ ପ୍ରସ୍ତଚ୍ଛେଦ ବଢ଼ିଲେ ବିଦ୍ୟୁତ୍ ପ୍ରବାହ ବଢ଼େ। ତାରର ଦୈର୍ଘ୍ୟ ଓ ପ୍ରସ୍ତଚ୍ଛେଦ ସମାନ ଥାଇ ପ୍ରକାର ବା ବସ୍ତୁ ବଦଳିଲେ ବିଦ୍ୟୁତ୍ ପ୍ରବାହ ବଦଳେ। ଯେଉଁ ପରିବାହୀରେ ଅଧିକ ବିଦ୍ୟୁତ୍ ପ୍ରବାହ ହେଉଛି ତାର ପ୍ରତିରୋଧ କମ୍, ଏବଂ ଯେଉଁ ପରିବାହୀରେ କମ୍ ବିଦ୍ୟୁତ୍ ପ୍ରବାହ ହେଉଛି ତାର ପ୍ରତିରୋଧ ଅଧିକ। ପରିବାହୀର ପ୍ରତିରୋଧ ନିମ୍ନ କାରକଗୁଡ଼ିକ ଉପରେ ନିର୍ଭର କରେ। ପରିବାହୀର ଦୈର୍ଘ୍ୟ, ପରିବାହୀର ପ୍ରସ୍ତଚ୍ଛେଦ ଏବଂ ପରିବାହୀ ଯେଉଁ ପଦାର୍ଥରୁ ତିଆରି ତାର ପ୍ରକୃତି। ଅଧିକ ଉନ୍ନତ ପରୀକ୍ଷା ଓ ପର୍ଯ୍ୟବେକ୍ଷଣରୁ ଜଣାପଡ଼ିଛି ଯେ ପରିବାହୀ ତାରର ପ୍ରତିରୋଧ ତାରର ଦୈର୍ଘ୍ୟ ସହ ସମାନୁପାତି ଓ ପ୍ରସ୍ତଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତି ଅଟେ। ଯଦି ପ୍ରତିରୋଧର ସଂକେତ ଆର୍, ଦୈର୍ଘ୍ୟର ସଂକେତ ଏଲ୍ ଓ ପ୍ରସ୍ତଚ୍ଛେଦର କ୍ଷେତ୍ରଫଳ ସଂକେତ ଏ ହୁଏ, ତାହେଲେ ଆର୍ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଏଲ୍ ଏବଂ ଆର୍ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ୱାନ୍ ବାଇ ଏ। ସମୀକରଣକୁ ଏକାଠି କରି ଆମେ ଲେଖିପାରିବା ଆର୍ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଏଲ୍ ବାଇ ଏ, କିମ୍ବା ଆର୍ ଇଜ୍ ଇକ୍ୱାଲ୍ ଟୁ ପି ଆଣ୍ଡ ଏଲ୍ ବାଇ ଏ। ଏଠାରେ ପି ହେଉଛି ସମାନୁପାତ ସ୍ଥିରାଙ୍କ। ଏହାକୁ ପରିବାହୀ ବସ୍ତୁର ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା କୁହାଯାଏ। ଏହା ବସ୍ତୁର ଗୁଣ ଉପରେ ନିର୍ଭର କରେ। ପ୍ରତିରୋଧିତାର ଏସ୍ଆଇ ଏକକ ହେଉଛି ଓମ୍ ଏମ୍। ଧାତୁ ଓ ମିଶ୍ର ଧାତୁ ମାନଙ୍କର ପ୍ରତିରୋଧିତା ଅପେକ୍ଷାକୃତ କମ୍ ହୋଇଥିବାରୁ ସେମାନେ ବିଦ୍ୟୁତ୍ ସୁପରିବାହୀ। ରବର ଓ କାଚ ଭଳି ବିଦ୍ୟୁତ୍ ରୋଧୀର ପ୍ରତିରୋଧିତା ଅଧିକ ହୋଇଥାଏ। ବସ୍ତୁର ପ୍ରତିରୋଧ ଓ ପ୍ରତିରୋଧିତା ଉଭୟ ତାପମାତ୍ରା ଉପରେ ନିର୍ଭର କରେ। ମିଶ୍ର ଧାତୁଗୁଡ଼ିକ ସାଧାରଣତଃ ଉଚ୍ଚ ତାପମାତ୍ରାରେ ସହଜରେ ଜାରିତ ହୁଏ ନାହିଁ, ତେଣୁ
ସେଗୁଡ଼ିକ ବିଦ୍ୟୁତ ତାପନ ସାମଗ୍ରୀରେ ବ୍ୟବହାର କରାଯାଏ। ବିଦ୍ୟୁତ ବଲ୍ବର ସୂତ୍ର ରୂପରେ ସାଧାରଣତଃ ଟଙ୍ଗଷ୍ଟନ୍ ବ୍ୟବହୃତ ହୁଏ। ତମ୍ବା ଓ ଆଲୁମିନିୟମକୁ ବିଦ୍ୟୁତ ସରବରାହରେ ଲଗାଯାଏ। ପ୍ରତିରୋଧର ସଂଯୋଗ। ପୂର୍ବ ପାଠରେ ତୁମେ କିଛି ସରଳ ବିଦ୍ୟୁତ ପରିପଥ ବିଷୟରେ ଶିଖିଛ। ଗୋଟିଏ ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ତାର ପ୍ରତିରୋଧ ଓ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଉପରେ କିପରି ନିର୍ଭର କରେ ଜାଣିଛ। ବିଭିନ୍ନ ବିଦ୍ୟୁତ ସରଞ୍ଜାମରେ ଏକାଧିକ ପ୍ରତିରୋଧ ଲାଗିଥାଏ। ସେହି ପ୍ରତିରୋଧ ବିଭିନ୍ନ ପ୍ରକାରରେ ସଂଯୁକ୍ତ ହୋଇଥାନ୍ତି। ଆମେ ବର୍ତ୍ତମାନ ଆଲୋଚନା କରିବା ଏ କ୍ଷେତ୍ରରେ ଓମ୍ଙ୍କ ନିୟମ କିପରି କାର୍ଯ୍ୟକାରୀ ହୁଏ। ସାଧାରଣତଃ ପ୍ରତିରୋଧଗୁଡ଼ିକର ସଂଯୋଗ ଦୁଇ ପ୍ରକାରେ ହୋଇଥାଏ, ପଙ୍କ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ। ପଙ୍କ୍ତି ସଂଯୋଗରେ ପ୍ରତିରୋଧଗୁଡ଼ିକୁ ଏକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଏ, ଅର୍ଥାତ୍ ଗୋଟିଏ ପ୍ରତିରୋଧର ଏକ ପ୍ରାନ୍ତ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୁକ୍ତ ହୋଇଥାଏ। ଚିତ୍ରରେ ତିନୋଟି ପ୍ରତିରୋଧ R1, R2 ଓ R3ର ପଙ୍କ୍ତି ସଂଯୋଗ ଦର୍ଶାଯାଇଛି। ସମାନ୍ତରାଳ ସଂଯୋଗରେ ପ୍ରତିରୋଧଗୁଡ଼ିକୁ ପରସ୍ପର ସହ ସମାନ୍ତର ଭାବେ ସଂଯୁକ୍ତ କରାଯାଇଥାଏ, ଅର୍ଥାତ୍ ସବୁଗୁଡ଼ିକ ପ୍ରତିରୋଧର ଗୋଟିଏ ପ୍ରାନ୍ତକୁ ଏକାଠି ଏବଂ ଅନ୍ୟ ପ୍ରାନ୍ତକୁ ଏକାଠି ଅଲଗା ଅଲଗା ଯୋଡ଼ାଯାଇଥାଏ। ଚିତ୍ର ତିନୋଟି ପ୍ରତିରୋଧ R1, R2 ଓ R3ର ସମାନ୍ତରାଳ ସଂଯୋଗ ଦର୍ଶାଯାଇଛି। ପ୍ରତିରୋଧର ପଙ୍କ୍ତି ସଂଯୋଗ। ଗୋଟିଏ ପରିପଥରେ ଯେତେବେଳେ ପ୍ରତିରୋଧର ପଙ୍କ୍ତି ସଂଯୋଗ ବ୍ୟବହାର କରାଯାଏ ସେତେବେଳେ ବିଦ୍ୟୁତ ପ୍ରବାହ କିଭଳି ହୁଏ? ପଙ୍କ୍ତି ସଂଯୋଗର ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ କେତେ? ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ଏମିଟରର ପାଠ୍ୟାଙ୍କ ବା ଏମିଟର ଭିତରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ମୂଲ୍ୟ ଏମିଟରର ସ୍ଥାନ ଉପରେ ନିର୍ଭର କରେ ନାହିଁ। ଅର୍ଥାତ୍ ପ୍ରତିରୋଧମାନଙ୍କ ପଙ୍କ୍ତି ସଂଯୋଗରେ ପ୍ରତି ପ୍ରତିରୋଧ ଭିତରେ ସମାନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ପ୍ରତିରୋଧଗୁଡ଼ିକର ପଙ୍କ୍ତି ସଂଯୋଗ ଜନିତ ବିଭବାନ୍ତର ସେଗୁଡ଼ିକର ପୃଥକ ପୃଥକ ପ୍ରତିରୋଧ ଜନିତ ବିଭବାନ୍ତରର ସମଷ୍ଟି ସହ ସମାନ। ଏକାଧିକ ପ୍ରତିରୋଧର ପଙ୍କ୍ତି ସଂଯୋଗ ପରିବର୍ତ୍ତେ ଆମେ କେବଳ ଗୋଟିଏ ସମତୁଲ୍ୟ ପ୍ରତିରୋଧ ଆର୍ ନେଇପାରିବା, ଯାହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ଆଇ ପ୍ରବାହିତ ହେଉଥିବ ଓ ଯାହାର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି ଥିବ। ଏ କ୍ଷେତ୍ରରେ ଓମ୍ଙ୍କ ନିୟମ ଅନୁସାରେ ଭି ଇଜ୍ ଇକ୍ୱାଲ୍ ଟୁ IR। ବର୍ତ୍ତମାନ ତିନୋଟି ଯାକ ପ୍ରତିରୋଧ ପାଇଁ ଆମେ ଯଦି ଓମ୍ଙ୍କ ନିୟମ ପୃଥକ ପୃଥକ ବ୍ୟବହାର କରୁ ତାହେଲେ V1 ଇଜ୍ ଇକ୍ୱାଲ୍ ଟୁ IR1, V2 ଇଜ୍ ଇକ୍ୱାଲ୍ ଟୁ IR2 ଏବଂ V3 ଇଜ୍ ଇକ୍ୱାଲ୍ ଟୁ IR3। ଉପରୋକ୍ତ ଚାରୋଟି ସମୀକରଣକୁ ବ୍ୟବହାର କଲେ ମିଳିବ IR ଇଜ୍ ଇକ୍ୱାଲ୍ ଟୁ I ଇଣ୍ଟୁ R1 ପ୍ଲସ୍ R2 ପ୍ଲସ୍ R3, ଅର୍ଥାତ୍ R ଇଜ୍ ଇକ୍ୱାଲ୍ ଟୁ R1 ପ୍ଲସ୍ R2 ପ୍ଲସ୍ R3। ଏଥିରୁ ତୁମେ ଏହି ସିଦ୍ଧାନ୍ତରେ ଉପନୀତ ହେବ ଯେ ପ୍ରତିରୋଧଗୁଡ଼ିକର ପଙ୍କ୍ତି ସଂଯୋଗର ସମତୁଲ୍ୟ ପ୍ରତିରୋଧ ବା ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧଗୁଡ଼ିକର ସମଷ୍ଟି ସହ ସମାନ ଏବଂ ସମତୁଲ୍ୟ ପ୍ରତିରୋଧ ସମ୍ପୃକ୍ତ ଯେକୌଣସି ପ୍ରତିରୋଧଠାରୁ ଅଧିକ। ମନେରଖ, ଗୋଟିଏ ପଙ୍କ୍ତି ସଂଯୋଗରେ ଦୁଇ କିମ୍ବା ତତ୍ତ୍ୱାଧିକ ସଂଖ୍ୟକ ପ୍ରତିରୋଧ ରହିପାରେ।